ସୁବର୍ଣ୍ଣପୁର ଲଛିପୁର ଥାନା ଅଞ୍ଚଳରେ ଅଘଟଣ, ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଟ୍ରାକ୍ଟର। ମାଝି ବିଶ୍ୱଙ୍କ ଘର ଭିତରକୁ ପଶିଗଲା ଟ୍ରାକ୍ଟର, ଅଳ୍ପକେ ସ୍ୱାମୀ ଏବଂ ସ୍ତ୍ରୀ ବର୍ତ୍ତି ଯାଇଛନ୍ତି। ଟ୍ରାକ୍ଟର ଜବତ ସହ ଡ୍ରାଇଭରକୁ ଅଟକ ରଖିଛି ଲଛିପୁର ଥାନା ପୋଲିସ। ସୁବର୍ଣ୍ଣପୁର ଲଛିପୁର ଥାନା ଅଞ୍ଚଳରେ ଅଘଟଣ ଘଟିଛି, ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଛି ଟ୍ରାକ୍ଟର। ତେବେ ମାଝି ବିଶ୍ୱଙ୍କ ଘର ଭିତରକୁ ଟ୍ରାକ୍ଟର ପଶିଯିବା ଫଳରେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଗୁରୁତର ରହିଛନ୍ତି ଏବଂ ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି। ଟ୍ରାକ୍ଟର ଜବତ କରିବା ସହ ଡ୍ରାଇଭରକୁ ପୋଲିସ ବର୍ତ୍ତମାନ ଅଟକ ରଖିଥିବା ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଛି ଏବଂ ଘର ଭିତରକୁ ପଶିଯିବା ଫଳରେ ସ୍ୱାମୀ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି।